ମତେ 2 ବର୍ଷ ସେବା ଦିଅ ଗଛ ନାହିଁ ତ ମା ମାଟି ଗଛ ପିଲାଟିଏ ପୃଥିବୀ ଦାଉଁଛି ସବୁଜ ଶାଢ଼ୀ ଗଛ ଲଗାଇବା ଧାଡ଼ିକି ଧାଡ଼ି ଗଛ ଲଗାଇବା ଧାଡ଼ିକି ଧାଡ଼ି ବନ୍ୟା ମରୁଡ଼ି ଜୀବରେ ଉଡ଼େ ଗୋଟିଏ ଗଛ ବଞ୍ଚାଇ ଦିଅ ଘୁଞ୍ଚାଇ ଦିଅ ବୃକ୍ଷ ବିହୁନେ ମାଟି କ୍ଷୟ ବନ୍ୟା ମରୁଡ଼ି ବିପର୍ଯ୍ୟୟ ମତେ 2 ବର୍ଷ ସେବା ଦିଅ 100 ବର୍ଷ ସେବା ନିଅ କହିଲେ ବନ ବଞ୍ଚିବେ ଜନ ଗଛ ନାହିଁ ତ ଜୀବନ ନାହିଁ ଗଛଟିଏ ଗଛଟିଏ